ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ହେଉଛି ରିତିକ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଅଛି ରିତିକ 05କୁ। ଆଉ ଦେଖିପାରୁଥିବେ ଦୃଶ୍ୟଟି। ଆଉ ଏଇଟା ହେଉଛି I D market, Bhubaneswar Nayapalli. ମାନେ ଏବେ ଯେମିତିକି ବିଜେପି ସରକାର ଆସିଛି ଆଉ ଜବରଦଖଲକାରୀକୁ ଉଠାଉଛନ୍ତି। ଆପଣମାନେ ଶୁଣିଥିବେ ବି, ଦେଖିଥିବେ ବି, ଯେମିତି ସାଲିଆ ସାହି ବସ୍ତି ଭାଙ୍ଗିଥିଲା, ସେହିପରି ଭାବରେ ଆମ I D ମାର୍କେଟରେ ବି ବୁଲଡୋଜର ଏଣ୍ଟ୍ରି କରିସାରିଛି। ଆଉ ଦେଖିପାରୁଥିବେ, କିଛି ଦୋକାନୀକୁ ଉଠାଉଛନ୍ତି। ଭାଇ, ମୁଁ ତ ଗୋଟେ କଥା କହିବି କି ଏଥିପାଇଁ ଦାୟୀ କିଏ? ନା ସାଧାରଣ ଜନତା ନା ସରକାର? ଜଣେ ଉଠା ଦୋକାନୀ ଦୋକାନ କରିଛି, ସରକାର ଜେସିବି ଲଗେଇକି ଭାଙ୍ଗୁଛନ୍ତି। ତ ଦେଖିନିଅନ୍ତୁ କିଛି କ୍ଲିପ୍ ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାଇବେ କି ଲୋକ ଭାବୁଥିବେ କି ଆମେ ବିଜେପି ସରକାରକୁ ଭୋଟ ଦେଇକି କିଛି ଭୁଲ କରିନୁ ତ? Question mark. ଯଦି ଆପଣ ତା'ର ଆନ୍ସର୍ ଜାଣିଛନ୍ତି କି ଏଥିପାଇଁ ଦାୟୀ କିଏ, ତ ଦେନ୍ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ମତାମତ ଅନୁସାରେ, ମୁଁ ଯେତିକି ଜାଣିବା ଅନୁସାରେ କି ଭାଇ, ଏଥିପାଇଁ ସରକାର କିଛି ନାହିଁ, ଦାୟୀ ନାହିଁ। କାହିଁକି ନା ଏଇଟା ସରକାରର କାମ ନାହିଁ, ଏଇଟା ବିଏମ୍ସି କର୍ତ୍ତୃପକ୍ଷ କରୁଛନ୍ତି ଯେ ଜବରଦଖଲକାରୀ ଉଠାଣି ଦୋକାନୀକୁ ଉଠାଉଛନ୍ତି। ତ ଆପଣମାନେ ବି ନିଜର ରାୟ ଦେବେ, କମେଣ୍ଟରେ ଜଣାଇବେ। ଆଉ ପ୍ରତିଦିନ ମୋ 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 ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଆଉ ପ୍ରତିଦିନ ନୂଆ ନୂଆ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓକୁ ଦେଖନ୍ତୁ ଏବଂ ନିଜର ମତାମତ ରଖନ୍ତୁ। ପୁରା ଦେଖିପାରୁଥିବେ କେଉଁଭଳି ଭାବରେ ଭଙ୍ଗାରୁଜା ହେଉଛି। ଆଉ ଏଠି କିଛି ଷ୍ଟାଫ୍ ବି ଅଛନ୍ତି। ଦେଖି ରମେଶ ଭାଇ, ବହୁତ ସାରା, ଆଉ ଷ୍ଟୁଡ଼ିଓ ମହାରାଜା ସାର୍, ଆଉ ସେପଟେ ଆମର ଷ୍ଟାଫ୍ ସବୁ ଅଛନ୍ତି, ସାର୍ ହେରିକା। ଆଉ କ୍ଲିପ୍ ଦେଖନ୍ତୁ, ଏଠି ଜେସିବି ଲଗେଇଲା ଆଉ ଭାଙ୍ଗୁଛି ଭାଇ ପୁରା କଲବଲ କରିକି। ଆଉ ଭାଙ୍ଗିଲା ପରେ ବି ଭାଇ ଦୃଶ୍ୟ ପୁରା ମାନେ ପାର୍କିଂ ହେଇଯିବ ନା, ବହୁତ ସାରା ମାନେ ପୁରା ଖାଁ ଖାଁ ହେଇଗଲା ପୁରା ମାର୍କେଟ। ଭାଙ୍ଗୁଛି ଗୋଟେ ପରେ ଗୋଟେ, ଆଉ ଦେଖିପାରୁଥିବେ। ଆଉ ଏଇଠି ମୁନାବୁ, ଏଇଟା ହେଲେ ମୁନାବୁ ହିନ୍ଦୁସ୍ତାନ ଟେଲର ଦୋକାନ ତାଙ୍କର, ଆପଣ ଦେଖିପାରୁଥିବେ। ଆଉ ବହୁତ ସାରା ଭାଇମାନେ ବି ଦେଖୁଛନ୍ତି। ଆପଣମାନେ ବି ଜାଣିଥିବେ, ଗାଁ ଗହଳିରେ ଯେତେବେଳେ ଆଗରୁ ଜେସିବି ମାଟି ଖୋଳେ କି ଯାହା ବି କରେ, ଆମେମାନେ ସମସ୍ତେ ବସିକି ଦେଖୁଥିଲେ। ଏପଟେ ବିଏମ୍ସିର ଜଣେ ସାର୍ ଅଛନ୍ତି, ଦେଖିପାରୁଥିବେ, ଆଉ ଜେସିବି ପାଖରେ। ଆଉ ଗଛଟିକୁ ଡାଳ ଗୋଟେ ବହୁତ ମାନେ ଗଛଟା ଅଧିକ ବାହାରି ଆସିଥିଲା ତ ବାହାରକୁ, ସେମିତି ଭାଙ୍ଗି ଦେଇଛନ୍ତି। ଏପଟେ ଭାଇ ଜଣେ ଦେଖୁଛନ୍ତି, ଏପଟେ ମଉସା ଫଉସା ହେରିକା ଦେଖୁଛନ୍ତି, ରମେଶ ଭାଇ, ସମସ୍ତେ ଦେଖୁଛନ୍ତି, ମଜା ନେଉଛନ୍ତି। ଆଉ ଆପଣମାନେ ବି ସିଓର ଚ୍ୟାନେଲକୁ ଆସିବେ, ଏଣ୍ଟ୍ରି କରିବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ, ଦେନ୍ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ଆହୁରି କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ I D ମାର୍କେଟର କେମିତି ଅବସ୍ଥା ଥିଲା ଆଉ କେମିତି ହେଇଗଲା। ବିଏମ୍ସି କର୍ତ୍ତୃପକ୍ଷ ଆସିଥିଲେ ଆଉ କିଛି ଦିନ ସମୟ ବି ଦେଇଥିଲେ, 15 ଦିନ ପାଖାପାଖି। ତାପରେ ଫିର୍ ବି ଲୋକ ଉଠିନଥିଲେ, ତ ଏବେ ଜେସିବି ଆସିକି ଡାଇରେକ୍ଟ ଭାଙ୍ଗୁଛି ପୁରା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ମଧ୍ୟ ନିଅନ୍ତୁ, ଦେଖନ୍ତୁ। ଯେମିତିକି ଆମର ଜଣେ ଯବାନ ସାର୍, ସିଆର୍ପିଏଫ୍ ଯବାନ, ସେ କହୁଛନ୍ତି ଯେ ଭାଇ, ଟିକେ ସାଇଡ଼୍ ହେଇଯାଅ, ଗଛ ଭଙ୍ଗା ହେଉଛି, କାହା ଉପରେ ମାଡ଼ ହେଇଯିବ, କ'ଣ ହେବ ବୋଲି ସମସ୍ତଙ୍କୁ ସେ ଘର ପାଖରୁ ହଟେଇ ଦେଲେ। ଆଉ ଭିଡ଼ ଭାଇ ଦେଖିପାରୁଥିବେ, ଏମିତି ଭିଡ଼, ମାନେ ପ୍ରବଳ ଭିଡ଼ ମାର୍କେଟରେ। ଯେହେତୁ ମାର୍କେଟରେ ଗୋଟେ ଗୋଟେ ଦୋକାନ ଭାଙ୍ଗା ହେଉଛି, ତ ଭିଡ଼ ତ ଅବଭିୟସଲି ହେବ ନା। ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଏନ୍ଜୟ କରନ୍ତୁ, ଆପଣ ସମସ୍ତଙ୍କୁ କହୁଛି। ଆଉ ଭିଡ଼ିଓଟିକୁ ଦେଖନ୍ତୁ। ଏପଟେ ସବୁ ସିଆର୍ପିଏଫ୍ ଯବାନ, ପୋଲିସ ଷ୍ଟାଫ୍ ଆଉ ବିଏମ୍ସି କର୍ତ୍ତୃପକ୍ଷ ସମସ୍ତେ ଏଣ୍ଟ୍ରି କରିକି ସମସ୍ତଙ୍କ ଅଧୀନରେ ଏପଟେ ସଫା ହେବ। ଆଉ ଏପଟେ କିଛି ଭାଇ ଛାତ ଉପରେ ଠିଆ ହେଇକି ଦେଖୁଛନ୍ତି। ପୁରା ମାର୍କେଟର ଭିଉ ଦେଖନ୍ତୁ। ଆଉ ଏପଟେ ରମେଶ ଭାଇନା ଅଛନ୍ତି, ଡିଜେ ବାବୁ। ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଦୁଃଖ ବିଧାୟକ, ମାନେ ଯେଉଁଟା କୁହନ୍ତି ଦର୍ଦ ଭରା କାହାଣୀ ଆଇଡି ମାର୍କେଟର। ଏପଟେ ପୋଲିସ ବାବୁ ଅଛନ୍ତି। ଷ୍ଟେପ୍ ବି ଆସିବ, ନେକ୍ସଟ ପାର୍ଟ ବି ଆସିବ। ଆଗକୁ କ'ଣ କ'ଣ ସବୁ ହେବ ଦେଖିପାରିବେ। ଏପଟେ ଦୁଇ ପାର୍ଟିଙ୍କ ମଧ୍ୟରେ ଝଗଡ଼ା ହେଇଯାଇଥିଲା। ତାପରେ ପୋଲିସ ବୁଝାବୁଝି କରୁଛନ୍ତି ଯେ କେଉଁଠି କହିକି ଭାଙ୍ଗିବାର। ଏପଟେ ଭାଇ ଜଣକୁ ପୋଲିସ ଅଫିସରକୁ ବି ଜଣାଉଛନ୍ତି ଯେ ଭାଇ, ସେଇଟା ମାନେ ସେଇଟା ତ ମୁଁ ପୁରା କ୍ଲାରିଫାଇ କରି କହିପାରିବିନି, ବଟ୍ ସିଓର କହିବି, କାହିଁକିନା ସିଏ ବିଏମ୍ସି ବାଲା ବି ଭୁଲ କରିଥିବେ କି ପ୍ରତ୍ୟେକ ଯଦି ନୋଟିସ୍ ଦେଉଛ, ଯେଉଁଠୁ ଯେଉଁଠୁ ଯେତିକି ଯାଏଁ ଭାଙ୍ଗିବା କଥା ସେ ଯାଏଁ ନୋଟିସ୍ ସମସ୍ତଙ୍କ ଦୋକାନରେ ବୁଲିବା କଥା। ତ କିଛି ଭାଇଙ୍କୁ ସେ ନୋଟିସ୍ ଦେଇଥିଲେ ଆଉ କିଛି ଭାଇଙ୍କୁ ଦେଇନଥିଲେ, ଯାହାଫଳରେ ଯେଉଁ କିଛି ଭାଇଙ୍କର ଭଙ୍ଗା ହେଲାନି ତ ସେମାନେ ଖୁସି ହେଲେ, ଆଉ ଯେଉଁ ବାରଣ୍ଡାଟା ଭଙ୍ଗା ହେଇଯାଇଛି ତ ସେଥିପାଇଁ ଭାଇ ଜଣକ କହୁଥିଲେ କି ଆପଣଙ୍କ ଭାଙ୍ଗିବାର ଅଛି, ଆମେ ତ ପରମାନେଣ୍ଟ ଦୋକାନୀ, ଆମର ବି ଭାଙ୍ଗିବାର ଅଛି, ଉଠା ଦୋକାନୀର ବି ଭାଙ୍ଗ, କିଛି କଥା ନାହିଁ। ଆମର ଭାଙ୍ଗିଲ ମାନେ ଉଠା ଦୋକାନୀ ବି ଭାଙ୍ଗିବାକୁ ସେ ମାନେ ଅଫିସରମାନଙ୍କୁ ସବୁ ଜଣାଉଥିଲେ। ଆଉ ଏତିକିରେ ଜେସିବି ରହିଯାଇଥିଲା। ଆଉ ଭିଡ଼ ବି ଦେଖୁଥିବେ, ମାର୍କେଟ ସାରା କେତେକ ଭିଡ଼, ମାର୍କେଟ ସାରା ପ୍ରବଳ ଭିଡ଼। ଏଇଟା ହେଉଛି ଭୁବନେଶ୍ୱର ଆଇଡି ମାର୍କେଟ ନୟାପଲ୍ଲୀର ଦୃଶ୍ୟ। ଆଉ ଭୁବନେଶ୍ୱରରୁ ଯିଏ ଯିଏ ମୋ ଚ୍ୟାନେଲକୁ ଦେଖୁଛ, ଗୋଟେ ଗୋଟେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଏନ୍ଜୟ କର। ଆଉ ମୁଁ ପଳେଇ ଆସିଥିଲି ଛାତ ଉପରକୁ। ଏମିତି କିଛି କ୍ଲିପ୍ ଥିଲା ଛାତ ଉପରୁ। ଆଉ ଏଇଠି କାମଟା ଅଟକି ଯାଇଥିଲା। ଆଉ ନେକ୍ସଟ ଟାଇମ୍ ବି ଆସିବି ବୋଲି ବିଏମ୍ସି ଷ୍ଟାଫ୍ କହିକି ଯାଇଛନ୍ତି। ଦେଖାଯାଉ ଶେଷ ବଜାରରେ ଆଉ କ'ଣ କ'ଣ ସବୁ ଭାଙ୍ଗୁଛନ୍ତି ଦେଖିବା, ଆଉ ତାର ବି ଭିଡ଼ିଓ ବନେଇବା। ଜୟ ଜଗନ୍ନାଥ all YouTube family members. Hrithik 05 YouTube channel ଆପଣଙ୍କୁ ସ୍ୱାଗତ କରୁଅଛି। ଏମିତି କିଛି ଯୁକ୍ତିତର୍କ ହେବା ମଧ୍ୟରେ କାମଟି ଅଟକି ଯାଇଥିଲା। ଆଉ ସେ ଭାଇ ଜଣକ ବି ଯାହା କହୁଥିଲେ କିଛି ଠିକ୍ କଥା କହୁଥିଲେ କି ଭାଇ, ଯଦି ଭାଙ୍ଗୁଛ ପରମାନେଣ୍ଟ ବେପାରୀଙ୍କର ତ ତାଙ୍କେ ନିଜେ ନିଜେ ଖୋଲି ଦେଇଛନ୍ତି କି ଉଠା ଦୋକାନୀଙ୍କର ଭାଙ୍ଗିବାକୁ ବି ସେ କହୁଥିଲେ। ଆଉ ସରକାର କହିଛି, ଯେହେତୁ ନୋଟିସ୍ ବୁଲେଇ ନଥିଲେ, ସରକାରଙ୍କର ବି ଏଇଠି ଭୁଲ କି ନୋଟିସ୍ ବୁଲେଇ ନଥିଲେ ଆଉ ଭାଙ୍ଗିବାକୁ ଆସିଥିଲେ, ତ ସେଥିପାଇଁ କାମଟି ଅଟକି ଯାଇଛି। ଦେଖାଯାଉ ନେକ୍ସଟ ପାର୍ଟ କେବେ ଆସିବ। ପାର୍ଟ 2 ଆସିବ ସିଓର। ଏହିଭଳି ଭାବରେ ଯଦି ଚ୍ୟାନେଲରେ ପ୍ରତ୍ୟେକଟି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତ ଶେଷ ପର୍ଯ୍ୟନ୍ତ ଚ୍ୟାନେଲରେ ଯୋଡ଼ି ହେଇକି ରହିବେ ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ବୋଲି ମୋର ଅନୁରୋଧ ଓ ଆଶା। ଜୟ ଜଗନ୍ନାଥ। ଏଇଠି ବ୍ଲଗ୍ସଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଆପଣମାନଙ୍କୁ ଯିଏ ବି ଯିଏ ଯିଏ ଚ୍ୟାନେଲକୁ ଦେଖୁଛ, ହ୍ରିତିକ 05 ୟୁଟ୍ୟୁବ୍ ଚ୍ୟାନେଲକୁ, ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କି ଭାଇ, ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମାରୁ ଭୁଲିବେନି, କାହିଁକିନା ଆପଣ ବେଲ୍ ଆଇକନ୍ଟିକୁ ଦବାଇଲେ ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ, ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ମୋର ପ୍ରତ୍ୟେକଟି ଭିଡ଼ିଓ ଦେଖିପାରିବେ। ଆଉ ମୁଁ ଆପଣ ସମସ୍ତଙ୍କୁ ବି କ୍ଷମା ପ୍ରାର୍ଥନା କରୁଅଛି କି ଭାଇ, ମୁଁ ଏବେ ରେଗୁଲାରଲି ଭିଡ଼ିଓ କରିପାରୁନଥିଲି, ବଟ୍ ଏବେ ସମୟ କାଢ଼ିକି ରେଗୁଲାରଲି ଭିଡ଼ିଓ କରିବି ବୋଲି ଆଶା କରୁଛି ଆଉ ଟ୍ରାଏ ବି କରିବି। ଜୟ ଜଗନ୍ନାଥ।